ସେହିଦିନ ଆୟୋଜନ ଦିନ ଥିବାରୁ ଶରୀରଗୁଡ଼ିକ ଯେପରି ବିଶ୍ରାମବାରରେ କୃଶ ଉପରେ ନ ରହେ, କାରଣ ସେହି ବିଶ୍ରାମବାର ମହାଦିନ ଥିଲା। ସେଥିପାଇଁ ସେମାନଙ୍କ ଗୋଡ଼ ଭଙ୍ଗାଯାଉ ଓ ସେମାନେ ଅନ୍ୟ ସ୍ଥାନକୁ ନିଆଯାଆନ୍ତୁ ବୋଲି ପିଲାତଙ୍କୁ ଅନୁରୋଧ କଲେ। ଅତଏବ ସୈନ୍ୟମାନେ ଆସି ପ୍ରଥମ ଜଣଙ୍କର ଗୋଡ଼ ଓ ତା ସହିତ ଯେଉଁ ଜଣଙ୍କ କୃଶରେ ଚଢ଼ାଯାଇଥିଲା ତାର ଗୋଡ଼ ମଧ୍ୟ ଭାଙ୍ଗିଦେଲେ। ମାତ୍ର ସେମାନେ ଯୀଶୁଙ୍କ ନିକଟକୁ ଆସି ସେ ମରିଗଲେଣି ବୋଲି ଦେଖି ତାହାଙ୍କ ଗୋଡ଼ ଭାଙ୍ଗିଲେ ନାହିଁ। କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଛାରେ ତାହାଙ୍କ କକ୍ଷଦେଶ ବିନ୍ଧିଲା ଆଉ ତତ୍କ୍ଷଣାତ୍ ରକ୍ତ ଓ ଜଳ ବାହାରିଲା। କାରଣ ଧର୍ମଶାସ୍ତ୍ରରେ ଏହି ବାକ୍ୟ ସଫଳ ହେବା ନିମନ୍ତେ ଏହି ସମସ୍ତ ବିଷୟ ଘଟିଲା, ତାହାଙ୍କର ଖଣ୍ଡେ ଅସ୍ଥି ଭଗ୍ନ ହେବନି। ପୁନର୍ବାର ଧର୍ମଶାସ୍ତ୍ରର ଆଉ ଗୋଟିଏ ବାକ୍ୟ ଏହି, ସେମାନେ ଯାହାକୁ ବିଦ୍ଧ କଲେ ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ସନ୍ଧ୍ୟା ହେଇ ଆସିଲା, ସେହିଦିନ ଆୟୋଜନର ଦିନ ଅର୍ଥାତ୍ ବିଶ୍ରାମବାରର ପୂର୍ବଦିନ ଥିବାରୁ ହାରାମାଥିଆର ଜୋସେଫ ନାମକ ମହାସଭାର ଜଣେ ସମ୍ଭ୍ରାନ୍ତ ସଭ୍ୟ, ଯିଏ ନିଜେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅପେକ୍ଷାରେ ଥିଲେ, ସେ ସାହସପୂର୍ବକ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ। କିନ୍ତୁ ସେ ଯେ ଏତେ ଶୀଘ୍ର ମରିଗଲେ ଏହା ଶୁଣି ପିଲା ତ ଚମତ୍କୃତ ହେଲେ ଆଉ ଶତସେନାପତିଙ୍କୁ ନିକଟକୁ ଡକେଇ ପଚାରିଲେ ସେ କ'ଣ ମଲେଣି। ଶତସେନାପତିଙ୍କଠାରୁ ତାହା ଜ୍ଞାତ ହୋଇ ସେ ଶବଟି ଯୋସେଫଙ୍କୁ ଦେଲେ। ଯେଉଁ ନିକୋଦିମ ପ୍ରଥମେ ରାତ୍ରିକାଳରେ ତାଙ୍କ ନିକଟକୁ ଆସିଥିଲେ, ସେ ମଧ୍ୟ ପ୍ରାୟ 50 ସେର ଗନ୍ଧରସ ମିଶ୍ରିତ ଅଗୁରୁ ଘେନି ଆସିଲେ। ସେମାନେ ଯୀଶୁଙ୍କର ଶରୀର ଘେନି ଯିହୁଦୀମାନଙ୍କର ସମାଧି ଦେବା ରୀତି ଅନୁସାରେ ତାହା ସୁଗନ୍ଧି ଦ୍ରବ୍ୟ ସହିତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼େଇ ଦେଲେ। ସେ ଯେଉଁ ସ୍ଥାନରେ କୃଶରେ ଚଢ଼ାଯାଇଥିଲେ ସେ ସ୍ଥାନରେ ଗୋଟିଏ ଉଦ୍ୟାନ ଥିଲା, ଆଉ ସେହି ଉଦ୍ୟାନରେ ଗୋଟିଏ ନୂତନ ସମାଧି ଥିଲା, ସେଥିରେ କେହି କେବେ ରଖାଯାଇନଥିଲା। ଅତଏବ ଯିହୁଦୀମାନଙ୍କର ଆୟୋଜନ ଦିନ ହେତୁ ସେହି ସ୍ଥାନରେ ସେମାନେ ଯୀଶୁଙ୍କୁ ରଖିଦେଲେ, କାରଣ ସେହି ସମାଧି ନିକଟରେ ଥିଲା।